ମିଛ ଗୋଟିଏ ସ୍ଲୋ ପଏଜନ ଭଳି ହୋଇଥାଏ। ଏହା ଧୀରେ ଧୀରେ ସମ୍ପର୍କକୁ ମାରି ଦେଇଥାଏ। ବିନା ପଇସାରେ କିଛି ମିଳେ ନାହିଁ। ଏଠି ତ ଭଗବାନଙ୍କ ଦର୍ଶନ ପାଇଁ ବି ମନ୍ଦିର ବେଢ଼ାରେ ପଇସା ଦେବାକୁ ପଡେ। ନିଜ ଲୋକ ହିଁ ସୁଖକୁ ଲୁଟି ନିଅନ୍ତି, ନହେଲେ ବାହାର ଲୋକଙ୍କୁ ବା କଣ ଜଣା କି ହୃଦୟରେ କେଉଁଠି କମଜୋର ବାଟ ଅଛି। ମୌନ ରହିବା ବି ଏକ ଉତ୍ତମ ଉତ୍ତର ହୋଇଥାଏ ତାଙ୍କ ପାଇଁ, ଯିଏ ଉତ୍ତମ ଶବ୍ଦର ଅର୍ଥକୁ କଦର୍ଥ ରୂପେ ଗ୍ରହଣ କରନ୍ତି। ଆମ ଜୀବନରେ କାହାର ଆସିବା ଯେବେ ଆଗରୁ ଭାଗ୍ୟରେ ଲେଖା ଥାଏ, ସେତେବେଳେ ଅଜଣା ମଣିଷ ବି ଆମକୁ ନିଜର ଲାଗିବାକୁ ଲାଗିଥାଏ। କ୍ଷମା ମାଗୁଥିବା ସବୁ ମଣିଷ ସବୁବେଳେ ଭୁଲ ହୋଇ ନଥାନ୍ତି, ବରଂ କିଛି ମଣିଷ ସମ୍ପର୍କକୁ ବଞ୍ଚେଇବା ପାଇଁ ନିଜେ ନଇଁ ପଡନ୍ତି। କୌଣସି ବି ଖରାପ ପରିସ୍ଥିତିରେ କାହାକୁ ବି ନିଜର ଦୁର୍ବଳତା ଜଣାଅ ନାହିଁ, କାରଣ ଯେବେ ପରିସ୍ଥିତି ଭଲ ହୋଇଯିବ ସେତେବେଳେ ଏହି ଦୁର୍ବଳତା ତୁମର ପରିସ୍ଥିତିକୁ ପୁଣି ଖରାପ କରିଦେବ। ବିଶ୍ୱାସ କରନ୍ତୁ, ସେଇ ଝିଅ ତୁମକୁ ସାରା ଜୀବନ ମନେ ପକେଇ କାନ୍ଦିବ, ଯାହାକୁ ତୁମେ ଉଚିତ ସମ୍ମାନ ଏବଂ ଖରାପ ସମୟରେ ତାଙ୍କୁ ନିଜର ଜରୁରୀ ସମୟ ଦେଇଥାଅ। ସଚ୍ଚା ପ୍ରେମ ଡେରିରେ ହେଉ କି ଦେଖୁ ଦେଖୁ ହୋଇଯାଉ, ଥରେ ହୋଇଗଲେ ନା ଭୁଲିବାକୁ ସାରା ଜୀବନ ବି କମ ପଡିଯାଏ। ବଞ୍ଚିଥିବା ମଣିଷକୁ ତଳେ ପକେଇବା ପାଇଁ ଆଉ ମରିଯାଇଥିବା ଲୋକଙ୍କୁ କାନ୍ଧରେ ଉଠେଇବାକୁ ଏଠି ଲୋକ ବଢିଆ ଏକତା ଦେଖେଇଥାନ୍ତି। ମୁଁ ତ ଆଜି ବି କହୁଛି, ମତେ ଆଖି ଭରି ଦେଖିନିଅ, ନହେଲେ ଦିନ ଆସିବ ଆଖି ଲୁହରେ ଭରିଯିବ, ହେଲେ ମୁଁ ଦେଖାଯିବିନି। ଯଦି କେହି ବାହାର ଲୋକ ଧୋକା ଦିଏ, ରାଗ ଲାଗିବାଟା ତ ସ୍ୱାଭାବିକ କଥା, କିନ୍ତୁ କଷ୍ଟ ତ ସେତେବେଳେ ହୁଏ ଆଉ ଆଖିରୁ ଲୁହ ସେତେବେଳେ ଝରିଯାଏ ଯେବେ କେହି ନିଜ ଲୋକ ଧୋକା ଦେଇଯାଏ। ନିଜର କୌଣସି ଜିନିଷ ପାଇଁ କେବେ ଗର୍ବ କରନ୍ତୁନି, କାହିଁକି ନା ପଥର ମଧ୍ୟ ତାହାର ଅଧିକ ଓଜନ ପାଇଁ ପାଣିରେ ବୁଡି ଯାଇଥାଏ। ଯଦି ସମୟ କଟି ଯାଉଛି କିନ୍ତୁ ଜଣା ପଡୁନାହିଁ, ତେବେ ତୁମର ସମୟ ଭଲ ଚାଲିଛି। ତୁମର କର୍ମ ହିଁ ତୁମର ଭାଗ୍ୟ ନିର୍ଦ୍ଧାରଣ କରିବ। ଏବେ ବି ନିର୍ଭର ତୁମ ଉପରେ, ତୁମେ ଭଲ କର୍ମ କରିଛ ନା ଖରାପ କର୍ମ କରିଛ। ଯଦି ଆପଣ ମାନଙ୍କୁ ଏ ଭିଡିଓଟି ଭଲ ଲାଗିଥାଏ, ଭିଡିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏଇଭଳିଆ ମୋଟିଭେସନ ଭିଡିଓ ଦେଖିବା ପାଇଁ।